କାର୍ଗିଲରେ ଇସ୍ଲାମିଷ୍ଟମାନେ ବୌଦ୍ଧ ମନ୍ଦିର ତିଆରି କରିବାକୁ ଦେଉନାହାନ୍ତି। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ବୌଦ୍ଧ। 1961 ମସିହାରୁ ଚାଲିଛି ଏହି ସଂଘର୍ଷ। କେନ୍ଦ୍ରଶାସିତ ପ୍ରଦେଶ ଲଦାଖର କାର୍ଗିଲଠାରେ ଇସ୍ଲାମୀ ମୌଲବୀ ଓ କଟ୍ଟର ମୁସଲମାନମାନେ ବୌଦ୍ଧମାନଙ୍କର ପ୍ରାଚୀନ ମନ୍ଦିର ଗୁମ୍ଫା ତିଆରି କରିବାକୁ ରୋକିବାର ମାମଲା ଏବେ ଜୋର ଧରିବାରେ ଲାଗିଛି। ଏହି ଅଞ୍ଚଳରେ ସଂଖ୍ୟାଲଘୁ ବୌଦ୍ଧମାନେ ଏହି କଟ୍ଟରପନ୍ଥୀ ମୌଲବୀମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ଏହାର ପ୍ରତିବାଦରେ ରାଲି କରିଥିବାର ଦେଖିବାକୁ ମିଳିଛି। ଏଥିରେ ହଜାର ହଜାର ସଂଖ୍ୟାରେ ବୌଦ୍ଧମାନେ ସାମିଲ ହୋଇଛନ୍ତି। ସେମାନେ ଏହି ଅଞ୍ଚଳରେ ନିଜର ମଠର ଶିଳାନ୍ୟାସ କରିବାକୁ ଲଗାତାର ଦାବି କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ କାର୍ଗିଲଠାରେ ପ୍ରଥମ ଥର ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ବିଭାଜନ ସ୍ପଷ୍ଟ ରୂପେ ସାମ୍ନାକୁ ଆସିଛି। ଗତ 31 ମଇ ଦିନ ବୌଦ୍ଧ ଲାମା ଚୋସ୍କ୍ୟୋଙ୍ଗ୍ ପାଲ୍ଗା ରିନ୍ପୋଛେଙ୍କ ନେତୃତ୍ୱରେ 1000ରୁ ଅଧିକ ବୌଦ୍ଧମାନେ ପଦଯାତ୍ରା ଆରମ୍ଭ କରିଥିଲେ। ଏହା ଜୁନ୍ ମାସ 14 ତାରିଖ ଦିନ କାର୍ଗିଲ ପହଞ୍ଚିବାର ଥିଲା, ହେଲେ ଇସ୍ଲାମିଷ୍ଟମାନେ ଏହାର ବିରୋଧ କରିବା ଆରମ୍ଭ କରିଦେଇଥିଲେ। ଏବେ ବୌଦ୍ଧମାନେ ସେମାନଙ୍କର ଅଧିକାର ଦାବି କରିବାରେ ଲାଗିଲେଣି। ସୋସିଆଲ ମିଡିଆରେ ବୌଦ୍ଧମାନଙ୍କର ଏହି ମାର୍ଚ୍ଚର ଭିଡିଓ ଭାଇରାଲ ହେବାରେ ଲାଗିଛି। ମୁସଲମାନ ବହୁଳ କାର୍ଗିଲ କ୍ଷେତ୍ରରେ ଗୁମ୍ଫାକୁ ତିଆରି କରିବା ବୌଦ୍ଧମାନଙ୍କ ବହୁ ପୁରୁଣା ଦାବି। ବୌଦ୍ଧଗୁରୁ ଜେସ୍ୟୋଙ୍ଗ୍ ପାଲ୍ଗା ରେନ୍ପୋଛେ ନିଜର ଅନୁଗାମୀମାନଙ୍କ ସହ ସେହି ସ୍ଥାନରେ ପ୍ରାଚୀନ ମଠର ଶିଳାନ୍ୟାସ କରିବା ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ, ହେଲେ କଟ୍ଟରପନ୍ଥୀମାନେ ତାକୁ ସହ୍ୟ କରିପାରିନାହାନ୍ତି ଓ ତା'ର ବିରୋଧ ଆରମ୍ଭ କରିଦେଇଛନ୍ତି। ତେବେ କାର୍ଗିଲର ବୌଦ୍ଧମାନଙ୍କର ଏହି ଆନ୍ଦୋଳନକୁ ନବବୁଦ୍ଧିଷ୍ଟମାନେ ସମର୍ଥନ ନ କରିବା ନେଇ ପ୍ରଶ୍ନ ଉଠିଛି। ନ୍ୟାସନାଲ୍ ସିକ୍ୟୁରିଟି ଆଫେୟାର୍ସ ଆନାଲିଷ୍ଟ ଏହି ଭିଡିଓକୁ ସେୟାର କରି ପ୍ରଶ୍ନ କରିଛନ୍ତି ଯେ ବୌଦ୍ଧ ଧର୍ମ ନାମରେ ହିନ୍ଦୁମାନଙ୍କୁ ଗାଳି ଦେଇ ଜୀବନ ଚଳାଉଥିବା ଭନ୍ତେ କରୁଣାକର, ବାମନ ମେଥାସ ଓ ଭୀମ ଆର୍ମି ଏବେ କେଉଁଠି ଅଛନ୍ତି? ଅସଲ ଆତଙ୍କବାଦୀମାନଙ୍କୁ ସାମ୍ନା କରିବାରେ କ'ଣ ତାଙ୍କୁ ଡର ଲାଗୁଛି? ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।